ଆକ୍ଚୁଆଲି ଏଇଟା ଆମର ରେଫରେନ୍ସ ଥ୍ରୁରେ ସମସ୍ତଙ୍କୁ କରାହେଇଥିଲା, ଫ୍ରେଣ୍ଡମାନଙ୍କ ଥ୍ରୁରେ ରେଫରେନ୍ସ ଥ୍ରୁରେ ଆମକୁ ମାନେ ଏଇଟା କରାହେଇଥିଲା। ତ ଏଥିରେ ଆମର କହିଥିଲେ କି ହେଲ୍ଥ ଇନ୍ସୁରାନ୍ସ ଗୋଟେ ରହିବ, ଆପଣଙ୍କୁ ଜଏନ୍ କରାଇଦେବେ। ତ ଆପଣ ଆମର ଏଇଠି ଅଛି ମାନେ ଯେମିତି ଏବେ ଯେଉଁ କୋଭିଡ୍ ସିଚୁଏସନ୍ ଚାଲିଛି, ତ ସମସ୍ତଙ୍କ ପାଖରେ ଜବ୍ ନାହିଁ, କିଛି କାମ ନାହିଁ। ତ ପ୍ରୋବ୍ଲେମ୍ରେ ପଡ଼ିକି ଆମେ କ'ଣ କଲୁ, ଏଇ ଯେଉଁ ଅଛି ଆମେ ଦେଖିଲୁ ଆମ MBA ଷ୍ଟୁଡେଣ୍ଟ ଅଛନ୍ତି, BTech ଷ୍ଟୁଡେଣ୍ଟ ଅଛନ୍ତି, ତ ସେଇ ହିସାବରେ ଆମକୁ ଏଇଠି ପୋଷ୍ଟ ଦେବେ ବୋଲି କହିଲେ। ତ ସୋ ଦ୍ୟାଟ୍ ଆମକୁ କହିଲେ ଗୋଟେ ହେଲ୍ଥ ଇନ୍ସୁରାନ୍ସ ଅଛି, ରେଜିଷ୍ଟ୍ରେସନ୍ ଅଛି, ତ ସେଇ ଥ୍ରୁରେ ଆମେ କହିଲୁ। ତ ଆମେ କାମ କଲୁ, ଆମକୁ ଇଣ୍ଟରଭ୍ୟୁ ଟାଇମ୍ରେ ଆମକୁ କିଛି କହିନଥିଲେ କି ଆପଣଙ୍କୁ ଏଇ କାମ କରିବାକୁ ପଡ଼ିବ, ରେଫରେନ୍ସ ଦେବାକୁ ପଡ଼ିବ ପିଲାମାନଙ୍କର କି କ'ଣ କରିବାକୁ ପଡ଼ିବ। ବଟ୍ ଆଫ୍ଟର ଦ୍ୟାଟ୍ ଇଣ୍ଟରଭ୍ୟୁ ଆମକୁ କହିଲେ ରେଫରେନ୍ସ କରିବାକୁ ପଡ଼ିବ, ମନ୍ଥଲି 5 ପିଲାଙ୍କୁ ଆପଣଙ୍କୁ ଆଣିବାକୁ ପଡ଼ିବ, ପ୍ଲସ୍ ତାଙ୍କୁ ବି ଜବ୍ଟା ଆମର ଜବ୍ଟା ରହିଥିଲା। ସେମାନେ କହିଥିଲେ ଆମକୁ ରିଲେସନ୍ସିପ୍ ମ୍ୟାନେଜର୍ କରିବେ, ତା'ପରେ ରିଲେସନ୍ସିପ୍ ଆସୋସିଏଟ୍। ତ ମୁଁ ଇଭେଣ୍ଟରେ କାମ କରୁଥିଲି, ତ ମୁଁ ଭାବିଲି ଇଭେଣ୍ଟ ଲାଇନ୍ରେ ମୁଁ ମୋତେ ଏଇଠି ଜବ୍ ମିଳିଯିବ। ତ ଇଭେଣ୍ଟର ସାଲେରି ତ ଆମକୁ ବେଶୀ ସାଲେରି ତ ମୋର ଆସିନି। କେତେ ଟଙ୍କା ଦେଇଥିଲେ? ମୁଁ ଦେଇଥିଲି 2499 ମୁଁ ଦେଇଥିଲି ମାନେ ରେଜିଷ୍ଟ୍ରେସନ୍। କନ୍ସଲ୍ଟାନ୍ସି ନୁହଁ ଏଇଟା, ଆମକୁ କହିଲେ କି ହେଲ୍ଥ ଇନ୍ସୁରାନ୍ସ ଅଛି। ତ ଟୋଟାଲି କମ୍ପାନୀ ଆମକୁ ମାନେ ସେଇ କମ୍ପାନୀ ହିଁ ଆମକୁ କାମ କରାଉଥିଲା, ଲୁସିଫର ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ। ତ ଆମେ ଆସିଛୁ ଯେଉଁ ଆମେ ଆମର ଯେଉଁ ସାଲେରି ଆମର ଯେଉଁ ଅଛି ମାନେ ଆମେ ଯେଉଁ କାମ କରିଥିଲୁ 70 days ମୁଁ କାମ କରିଛି, ଯେମିତି ବହୁତ ପିଲା କାମ କରିଛନ୍ତି 3 months କାମ କରିଛନ୍ତି, ତ ସେମାନେ ତାଙ୍କ ସାଲେରି ଆମେ ରିଟର୍ନ ଆମ ସାଲେରି ଆମକୁ ଦେବା ପାଇଁ ଆମେ ଏଇଠିକି ଆସିଛୁ। ଆମେ ଯେଉଁ କାମ ସାଲେରି ସେ ରଖିଛି କେତେ ଏମ୍ପ୍ଲୟଙ୍କର? ପାଖାପାଖି ମୁଁ ଯେତିକି ପାଖାପାଖି ଆରାଉଣ୍ଡ 2 ବହୁତ ସାରା ମାନେ 500-900 ଏମ୍ପ୍ଲୟ ମାନଙ୍କର ସାଲେରି ସେମାନେ ଆପଣଙ୍କୁ ସେମାନେ ଖଟେଇଛନ୍ତି, ଦରମା ଦେଇନାହାନ୍ତି? ଏହା ତ ଆଜ୍ଞା ଆଜ୍ଞା ଖଟେଇ ଏଠି କିଛି ହେଇନି, ଖଟେଇଛନ୍ତି। ସାଲେରି କେତେ ଦିନ ଦେଇନାହାନ୍ତି? ମୋର ସାର୍ ସାଲେରି ଅଛି 2 months ସାଲେରି ମୋର ରହିଛି। ଅନ୍ୟ ପିଲାଙ୍କର ଅନ୍ୟ ପିଲାମାନଙ୍କର କାହାର ସାର୍ 3 months ସାଲେରି ଅଛି, କାହାର ଆପଣଙ୍କୁ କାମ କରେଇଲେ ପଇସା ଦେଲେ? ଆଜ୍ଞା ହେଲ୍ଥ ଇନ୍ସୁରାନ୍ସ ପାଇଁକି ଆମର ଗୋଟେ ପଇସା ନେଇଥିଲେ ହେଲ୍ଥ ଇନ୍ସୁରାନ୍ସ ପାଇଁକି। ପ୍ରଥମେ ଷ୍ଟାର୍ଟଅପ୍ ବାହାନାରେ ଆମକୁ 6-7 ଜଣଙ୍କୁ ଡକା ହେଇଥିଲା, ପ୍ରାମ୍ୟକି ଆମେ ଷ୍ଟାର୍ଟଅପ୍ କରିବା, ଆମର ଇ କମର୍ସ ଆଉ ଇଭେଣ୍ଟର କାମ ଚାଲିବ ବୋଲି କୁହାହେଇଥିଲା। କିନ୍ତୁ ଧୀରେ ଧୀରେ ପ୍ରଥମେ କହିଲେ ଇ କମର୍ସ ଲଞ୍ଚ କରିବାକୁ ହେଲେ ଆମକୁ ମ୍ୟାନ୍ ପାୱାର ଦରକାର, ମ୍ୟାନ୍ ପାୱାର ପାଇଁ ଆମକୁ ହାଇରିଂ କରିବାକୁ ପଡ଼ିବ। ତ ଆମକୁ ହାଇରିଂ କରାହେଲା, ଯେମିତିକି ଆମେ ଆଡ୍ ଫାଡ୍ ଦେଇକି ହାଇରିଂ କଲୁ। ସମସ୍ତଙ୍କୁ କୁହାହେଲା କି କୋଭିଡ୍ ସିଚୁଏସନ୍, ଏଇଟା କୋଭିଡ୍ ସିଚୁଏସନ୍ରେ ଯେହେତୁ ଫ୍ଲୁ ହେବ ସେଥିପାଇଁ ସମସ୍ତଙ୍କୁ ହେଲ୍ଥ ଇନ୍ସୁରାନ୍ସ କରିବା ମ୍ୟାଣ୍ଡେଟୋରୀ। ତା'ପରେ ଛୁଆ ଯେତେବେଳେ ହେଲ୍ଥ ଇନ୍ସୁରାନ୍ସ ମାଗିଲେ କହିଲେ 3 months ପରେ ଦିଆହେବ, 3 months ବି ପଳେଇଲା କିନ୍ତୁ କାହାରିକି ଗୋଟେ ବି ଛୁଆ କାହାକୁ ହେଲ୍ଥ ଇନ୍ସୁରାନ୍ସ ମିଳିନାହିଁ। ତା'ପରେ ସବୁ ଯେତେବେଳେ ଛୁଆଙ୍କ ହାଇରିଂ ହେଲା, ତା'ପରେ କଲେଜେସ୍ ସହିତ ବହୁତ ଭୁବନେଶ୍ୱର ବହୁତ କଲେଜକୁ ଯାଇକି ବି କ୍ୟାମ୍ପସିଂ କରାହେଇଛି, ଆମମାନଙ୍କୁ ୟୁଜ୍ କରାହେଇଛି, ଆମକୁ ୟୁଜ୍ କରାହେଇକି ନିଜେ ଯିଏ ଡାଇରେକ୍ଟର ଯିଏ ସେ ଆଗକୁ ବାହାରନ୍ତିନି, ଆମମାନଙ୍କୁ ୟୁଜ୍ କରିକି ଆଗକୁ ନେଇକି ଆମ ଦ୍ୱାରା କରାନ୍ତି, ହାଇରିଂ କରାନ୍ତି, ଛୁଆଙ୍କୁ ରିକ୍ରୁଟମେଣ୍ଟ କରାନ୍ତି, ପଇସା ତାଙ୍କଠୁ 2500 ହେଲ୍ଥ ଇନ୍ସୁରାନ୍ସ ପାଇଁ କହିକି ନିଅନ୍ତି, କିନ୍ତୁ କାହାକୁ ବି ଗୋଟେ ବି ହେଲ୍ଥ ଇନ୍ସୁରାନ୍ସ ମିଳିନାହିଁ। ତା'ପରେ ଏବେ ଲାଷ୍ଟ 2 months ହେବ ଆମେ ଖଟୁଛୁ, ସାଲେରି ଡେଟ୍ ଯେଉଁଟାକି ଲେବର ଲ ହିସାବରେ 7 ଭିତରେ ସମସ୍ତଙ୍କୁ ମିଳିବା କଥା, କିନ୍ତୁ ଛୁଆଙ୍କୁ 10 କୁହାହେଇକି 10 କାହାକୁ ସାଲେରି ମିଳେ ନାହିଁ, ଆସିକି ଡିଲେ ହେଇକି ଆସି 20 ହେଲାଣି ଆମେ ସାଲେରି ଏବେ ମାଗିଲାକୁ, କହୁଛନ୍ତି ଆମ ପାଖରେ ପଇସା ନାହିଁ। କ'ଣ ଚାହୁଁଛନ୍ତି ଭାଇ କୁହନ୍ତୁ? ଆମକୁ ଆମର ହେଲ୍ଥ ଇନ୍ସୁରାନ୍ସ ପାଇଁ ଯେଉଁ ପଇସା ନେଇଛନ୍ତି ସେଇଟା ରିଟର୍ନ କରିବେ, ପ୍ଲସ୍ ଯେତିକି ଦିନ ଆମେ ୱାର୍କ କରୁଛୁ ଆମ ପଇସା ଆମକୁ ରିଟର୍ନ ହେବ। କମ୍ପାନୀ ଠିକ୍ କି ଭୁଲ ସେଇଟା ତ ଏବେ ପୋଲିସ ଇନଭେଷ୍ଟିଗେଟ୍ କରିବ। ଆମକୁ ତ ହାଇରିଂ କରିକି ଆଣିଥିଲେ, ଆମକୁ ଫେକ୍ ISO ସାର୍ଟିଫିକେଟ୍ ଦେଖେଇଥିଲେ। ଟୋଟାଲ ଭାଇ କେତେ ଟଙ୍କା ଆପଣ ସେ ନେଇଛନ୍ତି, ଆଉ ସେ ଲୋକଟା କିଏ? ଏଠି ଯିଏ ପ୍ରୋଜେକ୍ଟ ନେଇକି ଆସିଥିଲେ ସେ ହେଉଛନ୍ତି ଅମରେଶ ଚନ୍ଦ୍ର ସେଠୀ, ଆଉ ଜଣେ ରଞ୍ଜିତା ଆଚାର୍ଯ୍ୟ, ଆଉ ସେ କୌଣସି କମ୍ପାନୀ ଆକାଉଣ୍ଟରେ ନୁହେଁ, ବହୁତ ଛୁଆଙ୍କର ନିଜ ପର୍ସନାଲ ଆକାଉଣ୍ଟରେ ସେମାନେ ନେଇଛନ୍ତି, ଟ୍ରାନ୍ଜାକ୍ସନ୍ କରାଇଛନ୍ତି ହେଲ୍ଥ ଇନ୍ସୁରାନ୍ସ ପାଇଁ, ନିଜ ପର୍ସନାଲ ଆକାଉଣ୍ଟକୁ ରଞ୍ଜିତା ଆଚାର୍ଯ୍ୟ ତାଙ୍କର ନେଇଛନ୍ତି, ରେଶ୍ମା ରାଣୀ ନାୟକ ବି ଅଛନ୍ତି ତା ଦେହରେ ସାମିଲ, ସିଏ ବି ନିଜ ଆକାଉଣ୍ଟକୁ ନେଇଛନ୍ତି। ହେଲ୍ଥ ଇନ୍ସୁରାନ୍ସ ବାବଦ କେତେ ଟଙ୍କା ନେଇଥିବେ ମୋଟାମୋଟି, କେତେ ଜଣ ପିଲାଠୁ? ଆମେ ଯେହେତୁ ଷ୍ଟାର୍ଟିଂରୁ ଆମକୁ କହୁଥିଲେ ମ୍ୟାନେଜମେଣ୍ଟ କହିକି ଆମ ଦ୍ୱାରା କାମ କରୁଥିଲେ, ଆମେ ଜାଣିବାରେ ମିନିମମ 800+ ବା 1000 ଛୁଆଙ୍କଠୁ ସେମାନେ ନେଇଛନ୍ତି, ପଇସା 2500 ଲେଖା ହିସାବରେ ନେଇଛନ୍ତି। ତା'ପରେ ଏବେ ଲାଷ୍ଟ 20 କହିଲେ କି ଆମେ ପ୍ୟାନ୍ ଇଣ୍ଡିଆ କରିବା କହିକି ହୋଲ୍ ଇଣ୍ଡିଆରୁ 5000 ହିସାବରେ ଉଠେଇଛନ୍ତି। ନା ପାଇଛୁ ଆଜ୍ଞା, ଆମେ ପାଇନୁ କାହିଁକି, ପ୍ରଥମେ ଆମକୁ ଏବେ ଯାଏଁ ଆମେ ଟୋଟାଲି 2 ସାଲେରି ପାଇଛୁ, କିନ୍ତୁ ପରଫେକ୍ଟ ଡେଟ୍ରେ ପାଇବୁନି, ଆମେ ଖଟିବୁ। ଏବେ ମୁଁ ପାଇନି ଆଜ୍ଞା, 50 ପାଇନି ମୁଁ। ସାର୍ ଆକ୍ଚୁଆଲି ମୋତେ ଜବ୍ ପାଇଁ ନେଇକି ଆସିଥିଲେ, ମୁଁ ଜଣଙ୍କ ରେଫରେନ୍ସରେ ଆସିଥିଲି, ତ ସେ ଦିଦି ସାର୍ଙ୍କ ନାଁ ନେଇଥିଲେ, ତ ମୁଁ ସାର୍ଙ୍କ ଥ୍ରୁରୁ ଆସିଥିଲି। ଷ୍ଟାର୍ଟିଂରୁ ଠିକ୍ ଚାଲିଥିଲା ମୋତେ, ମୁଁ ଆଗରୁ ସାର୍ଙ୍କ ସହିତ ଥିଲି, ମୁଁ ଆଉ ସେ ଅମରେଶ ଚନ୍ଦ୍ର ସେଠୀ ଆଉ ରଞ୍ଜିତା ଆଚାର୍ଯ୍ୟ, ତ ସିଏ ଷ୍ଟାର୍ଟିଂରୁ ଏମିତି କରିଚାଲେ। ତ ଆଗେ ହେଲ୍ଥ ଇନ୍ସୁରାନ୍ସ ନେଲେ, ସେ କହିଲେ ଆଫ୍ଟର 3 months ହେଲ୍ଥ ଇନ୍ସୁରାନ୍ସ ଯେଉଁଟା ହେବ। ଆପଣମାନେ
जो रिलेशनशिप मैनेजर है काम करथले आज्ञा तो आपण माने किछ लोकन कटु नै आइछन पैसा जो लोक माने आपण को आसी कि माने हैकल करछन कि गाली करछन कि ऑब्वियसली सर सेटा कोन तो ए माने कहले जे तमे पिलांगटु आनो से हेल्थ इंश्योरेंस तांको 3 मंथ्स परे दियाबो तो सेइटा दो नांदी तो पिला माने जो माने रिक्रूट करछन से मानु को पिला हैरान करबे ना तो से फोन आम 10-15 दिन फोन उठो ना मैंने जुआड़ गला बेलू ना आम दे पारूनि से कुमुशोनी जी सी कहते आम छस आम कर छस पर दब छस पिला जो 50 दिन कम कले कंपनी कम कले हाँ जो पैसा लोक मार्केट रु उठेले हाँ से लोक बर्तमान आपन को बेक धरु छन ओबियसली धरिबे सेटा अमोरी बेक तो धरिबे ना कारण आमे रिक्रूट करी छु हाँ तो आमे बे हैरान हो छ से माने खसी जाउ छन आमे ही फसु छु मार्केट रु केतना कोन हेल्थ इंश्योरेंस करया पे आंके कहिलेनी मा 100 थरो से गोटे कथा को फिर भी से 25 लाख पाखा पाखे हां इन्वेस्टिगेशन कॉलिंग ऑपरेशन सेटा करथुला पिला मैंने एक्चुअली आम देख स्टार्टअप कंपनी पिला मैंने साथ दे आम ग्रो कर तो ये देखते पिला मैंने साथ दौना कंपनी फर ही छिड़ा ये भी देखुवे बहुत पिला मैंने अच्छा कि मानने स्टार्टअप किसी 19-20 हुए समस्ते जानते तो तापर भी मैंने एमती कर आम तो टाइम मगुच जदि हाँ सैलरी जाए जहाँ को भी किसी टाइम दिं आमे तांको तांकर जा पिला अपन रो चेन रे होत आगे आगे केते पिला चेन रे होत केते पिला चेन रे होत ने पिला को रख आमर किछि पिला तांको भी तो रिजाइन भी दे दी जोंदी अपन कर केते पिला वर्तमान चेन रे होत एग्जैक्ट ये तो मु कहि परबि नि तथापि नहीं एग्जैक्ट ये कहि परबि 1000 रु अधिक आबे ना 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 कम है कौन एमती मैंने देखो से मैंने कौन पे आसुचार फर्स्ट कथ कम करने आस तो दे जी प्रोडक्टिविटी देखा तो देखो सैलरी जा जो मैंने जार कि प्रोडक्टिविटी ना तो कौ बेसीस सैलरी देव जदि भी हाँ से कहते कि हाँ आमको सैलरी मिले आम कौ ठीक अच्छे जदि तुमको आउ कौटी भल अपर्चुनिटी मिलूँ देन आप ये कर आउ जहाँ भी तांकर सैलरी होची कि जहाँ भी ये होची आमे तांकु बहुत शीघ्र रिफंड कर दो केते बेले लोक मानकु दउचंदी केते टंका दउचंदी नौ पिला माने आपन आगे आगे केते टंका लखा दउचंदी प्राथमिक स्तर ओटे पिला जदि आपनकर ऑनलाइन चाकरी करूची काम करूची आपन प्राथमिक स्तर रे ताटू केते पिजा नउतो आमे कोन आमे को होय केते जान नउछ प्राथमिक स्तर रे ताटू केते टका नउछ गोटे पिला टू संस्था बे सेड चालू केना चालू नै आगे आगे संस्था चालू केना चालू नै संस्था एमन देखन साथ देले संस्था चाली बनी सर तर मुख्य के ता ना कोन आगे आगे मुख्य के ना कोन मुख्य माने तम संस्था रा मुख्य सम एठी समस्त समस्त पचेर आपण पचेर पडि तम लोक जे जे हमर एठी बसेजिंग सिस्टम ना ये जीएसटी दो घटा ना कोन आगे तम तम सते किंती साथ से मन को ठके कलर से नहीं ठके नहीं से माने तांको भितरे पचानंती को मन को ठके करा छे आजे आपण करो मुख्य के जे ऑपरेट करूची से मुख्य के ऑपरेट अछन से माने मुंबई रु ऑपरेट करछन एठी ओडिसा मुख्य के ओडिसा मुख्य के ओडिसा रे तो समस्त देखो स्टार्ट भी जने तो के दिबो जे हैंडल को हैंडल कर तो अब मैनेजर को तो मैनेजर कि भाई के आओ ना भाई को हो जान जो को ओडिसा मुख्य के ओडिसा रे चले हमरो अमरेश अमरे आगे अमरेश कौन अमरेश सेठी अमरेश सेठी आगे किए कौन किए प्रथम लोक जी कि ये चेन आरंभ करते अधीन प्राय के पा कम करते बर्तमान ओडिशा रे ओडिशा रे तो बहुत जन पिला माने काम कर हजार रु अधिक हजार ना हजार एवं नहीं पाँच रु ऊर्ध आज्ञा पाँच रु ऊर्ध हाँ से भितर बहुत पिला माने रिजाइन भी कर रिजाइन करते हैं।